2014 ଠାରୁ 2014 ମସିହାରେ ମାହାଙ୍ଗାରେ ଆଜିକାର ଯିଏ ବିଧାୟକ ଅଛନ୍ତି ମନ୍ତ୍ରୀ ମାହାଙ୍ଗାରେ ପାଦ ଦେଇଥିଲେ ତେବେଠାରୁ ଦେଖନ୍ତୁ 2021ରେ ମାହାଙ୍ଗାବାସୀଙ୍କ ପାଇଁ ଗୋଟେ କଳାର ବାଦଲ ଛାଇ ଯାଇଛି। 2014ରେ ଦୀପ୍ତି ରଞ୍ଜନ ସାହୁର ହତ୍ୟା କଥା, 2018ରେ ବିକାଶ ଜେନା ଦଳିତ ନେତା ଭାରତୀୟ ଜନତା ପାର୍ଟିର ବିକାଶ ଜେନାଙ୍କୁ ଯେମିତି ମାରିଦେଲେ, 2021 ଆରମ୍ଭରୁ ଜାନୁଆରୀ 2 ତାରିଖ ଦିନ ସନ୍ଧ୍ୟାରେ ଆମର ଭାରତୀୟ ଜନତା ପାର୍ଟିର ବରିଷ୍ଠ କର୍ମୀ ବରିଷ୍ଠ ନେତା ଗୁଣମଣି ବରାଳ ପୂର୍ବତନ ବ୍ଲକ ଅଧ୍ୟକ୍ଷ ମଧ୍ୟ ଥିଲେ, ତାଙ୍କୁ ଯେମିତି ବିଜୁ ଜନତା ଦଳର କର୍ମୀ ଏଠି ମନ୍ତ୍ରୀଙ୍କର ସହାୟତାରେ ମନ୍ତ୍ରୀଙ୍କର ସାହାଯ୍ୟ ନେଇ ବିଜୁ ଜନତା ଦଳର କର୍ମୀ ଆଉ ଗୁଣମଣି ବରାଳ ତାଙ୍କ ସହଯୋଗୀ ଦିବ୍ୟସିଂ ବରାଳଙ୍କୁ ସନ୍ଧ୍ୟା ଟାଇମରେ ଯେମିତି ହତ୍ୟା କଲେ, ଏଟା ଅତି ନିନ୍ଦନୀୟ ଘଟଣା। ଏଠି ମନ୍ତ୍ରୀ ନିଜେ ମୁଖ୍ୟମନ୍ତ୍ରୀଙ୍କର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଅଛନ୍ତି, ଆଇନ ମନ୍ତ୍ରୀ, ପଞ୍ଚାୟତରାଜ ମନ୍ତ୍ରୀ, ମନ୍ତ୍ରୀଙ୍କୁ କାହାକୁ ଭୟ ନାହିଁ। ମେନ୍ କଥା ହେଲା ମନ୍ତ୍ରୀ ଏଠି ଆପଣ ଦେଖିପାରୁଥିବେ ଏସବୁ ବିକାଶ ଜେନାଙ୍କୁ ମାରିଥିବା ଲୋକ, କୁଳମଣି ବାବୁଙ୍କୁ ମାରିଥିବା ଲୋକ, ଦିବ୍ୟସିଂ ବାବୁଙ୍କୁ ମାରିଥିବା ଲୋକ ହଉଛି ପ୍ରଫୁଲ୍ଲ ବିଶ୍ୱାଳ। ପ୍ରଫୁଲ୍ଲ ବିଶ୍ୱାଳର ହଠାତ୍ ଯେତେବେଳେ ଖୋଜ ଖବର ଚାଲିଲା, ଯେତେବେଳେ ସବୁଆଡେ ଚାଲିଲା, ସେତେବେଳେ ଥାନା ନିଶ୍ଚିତ ଭାବରେ ମ୍ୟାଡାମ ଆମେ ଜାଣିଛେ ଅନେକ ଘଟଣାରେ ମନ୍ତ୍ରୀଙ୍କର ସମ୍ପୃକ୍ତି ଆସୁଛି ଅନେକ ହତ୍ୟା ଘଟଣାରେ, କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆମେ ଜାଣିଛେ ନ୍ୟାୟ ହେଉଛି ସମସ୍ତଙ୍କ ପାଇଁ ସମାନ। ସେ ସାଧାରଣ ଲୋକଟିଏ ହଉ କିମ୍ବା ନେତା ମନ୍ତ୍ରୀ, ଯିଏ ଯେତେ ବଡ଼ ଯୋଉ ପାୱାରଫୁଲ୍ ଲୋକ ହେଇଥାଉ, ସମସ୍ତଙ୍କ ପାଇଁ ଆଇନ ସମାନ। କିନ୍ତୁ ମନ୍ତ୍ରୀଙ୍କ ନାଁରେ ବାରମ୍ବାର ଅଭିଯୋଗ ଆସୁଛି, ଯେତେବେଳେ ଅଭିଯୋଗ ଆସୁଛି ନା ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉଛି ନା ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଅସୁବିଧା କୋଉଠି? ଇଏ ସ୍ଥିର ସରକାର ଯୋଉ ରହିଛନ୍ତି, ଯଦି ଆପଣ ଦେଖିବେ ଲଗାତାର ଭାବରେ ଯେତେବେଳେ ସରକାର ସ୍ଥିର ରହିଛି ସେତେବେଳେ କୋଉଠି ନା କୋଉଠି ମନ୍ତ୍ରୀଙ୍କୁ ଘଣ୍ଟ ଘୋଡ଼ା ଯାଉଛି କି ମନ୍ତ୍ରୀ କାହା ଛତ୍ର ଛାୟା ତଳେ ରହୁଛନ୍ତି କି, ଯେଉଁଥିପାଇଁ କି ମନ୍ତ୍ରୀଙ୍କର ସବୁଠି ସମ୍ପୃକ୍ତି ଥିଲେ ମଧ୍ୟ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହୋଇପାରୁନି। ଆପଣ ଦେଖନ୍ତୁ ମୁଁ ସେଇ କଥା କହୁଛି, ଆଇନ ସମସ୍ତଙ୍କ ପାଇଁ ସମାନ, କିନ୍ତୁ ଏଠି ଆଇନ ମନ୍ତ୍ରୀ କହୁଛନ୍ତି ଆଇନ ସମସ୍ତଙ୍କ ପାଇଁ ସମାନ ହେଲେ ଆଇନ ମନ୍ତ୍ରୀଙ୍କ ପାଇଁ ବିଲକୁଲ ଅଲଗା। ଆଇନ ମନ୍ତ୍ରୀ 13 ନମ୍ବର ପୋଲିସ ପାଖରୁ ମିଳିଥିବା ଏଫଆଇଆର କପିରେ 13 ନମ୍ବର ମୁଦାଲାରେ ମନ୍ତ୍ରୀ ପ୍ରତାପ ଜେନା ମହୋଦୟ ଅଛନ୍ତି, ସିଏ ସେଇ 2-4 ଦିନ ପରେ ମାହାଙ୍ଗା ମାଟିକୁ ଆସୁଛନ୍ତି, ମାହାଙ୍ଗାରେ ପୋଲିସ ତାଙ୍କୁ ଏସ୍କର୍ଟ କରି ନଉଛି, ପୋଲିସ ତାଙ୍କୁ ସବୁ ସମ୍ପୂର୍ଣ୍ଣ ପ୍ରକାର ସୁରକ୍ଷା ଦଉଛି। ଏଠି ତାହେଲେ ଆଇନ କେମିତି ସମସ୍ତଙ୍କ ପାଇଁ ସମାନ ହେଲା? ଆଇନ ଯଦି ସାଧାରଣ ଲୋକ ପାଇଁ ସମାନ ହେଲେ ଏଠିକାର ଯେ ମନ୍ତ୍ରୀ ବିଧାୟକ ଅଛନ୍ତି ମାହାଙ୍ଗାର ବିଧାୟକ ମନ୍ତ୍ରୀ ଆଇନ ମନ୍ତ୍ରୀ ପ୍ରତାପ ଜେନା ମହୋଦୟ ତାଙ୍କ ପାଇଁ ବିଲକୁଲ ଆଇନ ବିଲକୁଲ ଅଲଗା। 13 ନମ୍ବର ମୁଦାଲା ରହିବି ତାଙ୍କୁ ପୋଲିସ ଏସ୍କର୍ଟ କରୁଛି ଆଜ୍ଞା।